এই মেলাটিକୁ ସମସ୍ତେ ବର୍ଷ ସାରା ଅନେଇ ଥାନ୍ତି। କେବଳ ତାଙ୍କର ଛୁଆ ପିଲା ବନ୍ଧୁ ବାନ୍ଧବ ପର୍ବପର୍ବାଣୀ ଭିତରେ ଚଳିବେ, ଗୟା କୋଳି କିଣିବେ, ପରିବା କିଣିବେ, କୁକୁଡ଼ା କିଣିବେ, ମାଂସ କରିବେ, ଭୋଜି କରିବେ, ଝିଅ ଜଇଁ ଆସିବେ, ସେମାନେ ଭୋଜି କରିବେ। କେତେ ଖୁସି! ଏହା ସମସ୍ତଙ୍କୁ ଗୋଟେ ଅପାର ଆନନ୍ଦ ଆଣିଦିଏ। ଯଦିବା ଭାରତୀୟ ସଂସ୍କୃତି ଆମ ସାମାଜିକ ସଂସ୍କୃତିରେ 12 ମାସର 13 ପର୍ବ ଅଛି, ବାହା ପର୍ବ ଅଛି, ସାର୍ଜମ ବାହା ଅଛି, ମାଘେ ପର୍ବ ଅଛି, ସହରାଇ ଅଛି, ସାରି ସହରାଇ, ମା ମଣେ ଅଛି, ମକର ଅଛି, କାଳୀ ପୂଜା ଅଛି, ରଜ ଅଛି। ସହିତ ତାପରେ ବି ଏତେ ପର୍ବ ମଧ୍ୟରେ ମୁଖ୍ୟ ପର୍ବ ଭାବରେ ଏମାନେ ଏହି ପର୍ବଟାକୁ ଧରିଥାନ୍ତି। ଏହା ହିଁ ଏଙ୍କର ଏକ ମୁଖ୍ୟ ପର୍ବ ଭାବରେ ସବୁ ପର୍ବ ମଧ୍ୟରେ ଏହି ପର୍ବ ଯଦି ସବୁ ପର୍ବର ସମାହାର ହେଇଯାଇଛି। ସମସ୍ତେ ଅପେକ୍ଷା କରୁଥିଲେ କେବେ ସରସ୍ୱତୀ ମେଳା ଆଇବ କଟୁରିଆ, ଆମେ ଯିବୁ। बोगा बुरु चिकी जहाँ दबा जो